तेज आपणकर डीटीएच और केबुल अपरेटर सहित जोजोग करूँ। आहा हरी हरी बोल घंट बाजुची आ घंट नाद भितर तीर्थराज भगवान आरतीर संकेत आब कम समय भितर तीर्थराज महोदयी आरती दर्शन करेंगे आसिक पहुँचे शंकराचार्य मठ गोवर्धन मठर वैदिक ब्रह्मचारी विद्वान गण आसिक पहुँचे जो माने नित्य वेद अध्ययन कर वेद पढ़ती इटि भक्त माने देखुंट अनेक भक्त माने दौड़ीर आम ब्यारिकेड कहीपर एक दौड़ी बंधा जा रज्जु रज्जुर आरपटे दंडायमान होड़ा होकर प्रतीक्षा कर हाथ जोड़ी दे समस्ते प्रसन्न समस्ते आनंदर सहित आम आलती दर्शन करूँ पुणी तीर्थराज महोदय समुद्र आलती एवं समुद्र आलती केवल महाप्रभु धाम दर्शन करार सौभाग्य मिलता है प्रत्येक दिन कारण जो भी अन्य स्थान समुद्र अच्छे आप देखिए चंद्रभागा आलती कराए किंतु इटि तीर्थराज महोदयी आलती समुद्र आलती एवं समुद्र आलती जहाँकि तीर्थ राज महोदधि प्रत्येक स्थान में देखिए नदी पुष्करणी तीर्थ से आलती कि समुद्र आलती आर्पूर आलती पर बती आलती कहीं करा जगन्नाथ महाप्रभु मंदिर देखिए ये समस्त भक्त मैंने प्रतीक्षा करते आलती आसिक पहुँचला वर्तमान पीठ उपर आलती रहिला आहुरी अधिक मात्रा रे भिड़ बढ़ी धीरे धीरे कहीं भिड़ बढ़ ना ये आलती आसवर सूचना समस्त को मिलगला जी जो पाखे थे कारण जगह तो आउ ना आप देखिपत भिड़ समुद्र आलती देखापी तीर्थराज महोदयी आलती दर्शन करने वैदिक विद्वान ब्रह्मचारी गण आपण देखिए आसी उपस्थित हो गले स्व स्व स्थान रे आचार्य निज पीठ उपर विराजमान होई पूजा पई जहाँ सामग्री जहाँ द्रव्य आवश्यक ताकि स्व स्व स्थान रे रखुचन उचित समय रे ता व्यवहार करी पूजा तीर्थराज भगवान पूजा कि पंचोपचार पूजा एवं जो काष्ठ निर्मित पीठटी आपण देखुचन एही स्थान रे ही तीर्थराज भगवान आलती आलती तो हम कि पूर्व तीर्थराज भगवान पाखक सन्निधि की जीवे तीर्थराज को प्रणति ज्ञापन करे कि उपचार रही जहाँ जल रे अर्पण करें तीर्थराज भगवान जल पवित्र जल आज देवता मान आसिक स्नान करके जाती जगन्नाथ दर्शन पाए हरि हरि बोल हरि हरि बोल देखु सर्वप्रथम पुष्प अर्पण तापर गोटे गोटे उपचार अर्पण करे बहु दही तेणु पंचामृत अर्पण करार विधि रही गोटे गोटे प्रतीक्षा कर जलर अर्पण कर कारण लहड़ी आसिले अर्पण कर हरि हरि बोल ये जगत मंगल उद्देश्य आमर सनातन परंपरार देखु शेष क्षीर धरचन आ गोटे विराटकाय बृहतकार पात्र ढाल क्षीर धरी अर्पण कले हरि हरि बोल तीर्थराज नमस्तुभ्यं नमस्ते सरितां पते तद्दर्शनं भवेत् पुण्यं वर्षनात् पापनाशनम केवल तीर्थराज भगवान दर्शन करदे पुण्य प्राप्त होता है तद्दर्शनात् भवेत् पुण्य पुण्य लाभ होता है तीर्थराज को प्रणाम कले पुणी पछक बुलिक नीलचक्र को टे प्रणाम कर पीठ सन्निधि पीठ समीपर जापस्थित वर्तमान तांकर स्तुति स्तोत्र ये समस्त पाठ करेंगे वर्तमान भगवान नाम उच्चारण आरंभ हो करताली रही ये परिवेश अत्यंत दिव्य परिवेश से स्थान केवल छिड़ा ही आपण को लगे एक अपूर्व आध्यात्मिक परिवेश ये परिवेश प्रथम रु शेष पर्यंत छिड़ा होकर देखिए समुद्र आलती तीर्थराज महोदयी आलती आपणकर मानसिक क्षेत्र में अनेक सहाय हम कहीं मानसिक शांति आमको प्रदान करें
ଏଇ ଯେଉଁ ପରିବେଶ ଏବଂ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଆଚାର୍ଯ୍ୟ ଘଣ୍ଟି ଚାଳନା କରୁଛନ୍ତି, ଘଣ୍ଟି ଚାଳନା କରି ଆଳତୀ ସେ ପରିବେଶ ପୂଜା କରୁଛନ୍ତି। ଏବଂ ଯେଉଁ କର୍ପୂର କଥା ଆସେ କର୍ପୂର ଆଳତୀରେ, କର୍ପୂର ଆଳତୀ ପରେ ବତୀ ଆଳତୀ କାହିଁକି କରାଯାଇଥାଏ? ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆପଣ ଦେଖିଥିବେ ଦୁଇ ଗୋଟି ଆଳତୀ ସାଧାରଣତଃ, ଏବଂ ସେଇ ଦୁଇ ଗୋଟି ଆଳତୀ ଭିତରୁ ପ୍ରଥମେ କର୍ପୂର ଆଳତୀ କରାଯାଏ, ଯାହାକି କର୍ପୂର ହେଉଛି କ'ଣ, କେଉଁଠୁ ଆମକୁ ପ୍ରାପ୍ତ ହୁଏ ନା କର୍ପୂର ଏକ ବୃକ୍ଷରୁ ଆମକୁ ପ୍ରାପ୍ତ ହୋଇଥାଏ, ଏବଂ ଯାହାକି ଏକ ବୃକ୍ଷକୁ କ'ଣ କୁହାଯାଇଥାଏ, ସିନା ସିନାମୋମୋସ୍ ଫେଫୋରା, ସିନାମୋମୋସ୍ କର୍ପୂର ବୋଲି କୁହାଯାଇଥାଏ। ଏକ ବୃକ୍ଷ ରହିଛି କର୍ପୂରର ବୃକ୍ଷ, ଏବଂ ଇଏ କର୍ପୂରର ଯେଉଁ ବୃକ୍ଷ ଆପଣ ଦେଖିବେ, ବିଶେଷ କରି ଇଏ ବୃକ୍ଷ ଚୀନ, ଜାପାନ ଏବଂ ଫାର୍ମୋସାମେ ଇତ୍ୟାଦି ସ୍ଥାନରେ ମଧ୍ୟ ପ୍ରାପ୍ତ ହୋଇଥାଏ, କିନ୍ତୁ ଭାରତରେ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଇଏ କର୍ପୂର ଉତ୍ପାଦନ ନିମନ୍ତେ ଇଏ କର୍ପୂର ମଧ୍ୟ ସେ ବୃକ୍ଷରୁ ପ୍ରାପ୍ତ ହୋଇଥାଏ, କିନ୍ତୁ ଏ ବୃକ୍ଷକୁ ମଧ୍ୟ ଉଦ୍ୟାନର ବା ବଗିଚାର ଶୋଭା ନିମନ୍ତେ ମଧ୍ୟ କେତେକ ସ୍ଥାନରେ ଲଗାଯାଇଥାଏ। ଏ ବୃକ୍ଷର ଛାଲକୁ ଅଲଗା କରାଯାଇ ତାକୁ ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ କରାଯାଏ, ଯାହାକି ବାଷ୍ପୀଭୂତ ହୋଇକରି କର୍ପୂର ଆକାରରେ ସିଏ ଅଲଗା ହୋଇଯାଇଥାଏ। ତେଣୁ ଏ ଦିବ୍ୟ ବସ୍ତୁ କର୍ପୂର, ଏ କର୍ପୂରର ଉତ୍ପତ୍ତି କେତେବେଳେ ହେଲା ନା ଅନେକ ପ୍ରସଙ୍ଗ ଆସେ, ତଥାପି ଭଗବାନ ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞ କରୁଥିଲେ, ଗୋଟେ ଅଶ୍ୱମେଧ ଯଜ୍ଞ, ଏବଂ ପାଣ୍ଡବମାନେ ମଧ୍ୟ ଏକ ଗୋଟେ ଅଶ୍ୱମେଧ ଯଜ୍ଞ କରୁଥିଲେ। ତେଣୁ ଅଶ୍ୱମେଧ ଯଜ୍ଞରେ କ'ଣ ହୁଏ, ସାଧାରଣତଃ ଯଜ୍ଞ ପରେ ପରେ ଗୋଟେ ଘୋଡ଼ାଟିଏ ଛଡ଼ା ହୁଏ, ଗୋଟେ ଘୋଡ଼ାଟିକୁ ଘୋଡ଼ାଟି ଯେପର୍ଯ୍ୟନ୍ତ ଯେତେ ସ୍ଥାନ ପର୍ଯ୍ୟନ୍ତ ଯିବ ସେ ସ୍ଥାନ ସବୁଗୁଡ଼ିକ ଯଜ୍ଞକର୍ତ୍ତାଙ୍କର ହୋଇଯିବ, ତେଣୁ ଯେପର୍ଯ୍ୟନ୍ତ ସେ ଘୋଡ଼ା ଯିବ, ତେଣୁ ସେଥିନିମନ୍ତେ ଯୁଦ୍ଧ ନ ହେବା ପାଇଁ ସେ ଘୋଡ଼ାଟିକୁ କର୍ପୂର ରୂପ ଦେଇକରି ଭଗବାନ କ'ଣ କଲେ, ଯଜ୍ଞରେ ବିସର୍ଜନ କରିଦେଲେ, ଯଜ୍ଞରେ ପ୍ରଦାନ କରିଦେଲେ ଅଗ୍ନିରେ। ତେଣୁ ସେ ସମୟରେ ମଧ୍ୟ ଏଇ କର୍ପୂରର ସୃଷ୍ଟି ବୋଲି କେତେକ ସ୍ଥାନରେ ଦେଖିବାକୁ ମିଳେ, ଏବଂ ଇଏ କର୍ପୂର ଅତ୍ୟନ୍ତ ପବିତ୍ର, ଏବଂ କର୍ପୂର ଯଦି ଆପଣ ଦେଖିବେ ଇଏ କର୍ପୂର ପ୍ରତ୍ୟେକ ଦେବାଳୟରେ ପ୍ରତ୍ୟେକ ପୂଜା କର୍ମରେ ଅନୁଷ୍ଠିତ ହୁଏ କର୍ପୂର, ଏବଂ ଇଏ କର୍ପୂର ମଧ୍ୟ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାକି ବାତାବରଣକୁ ଶୁଦ୍ଧ କରିଥାଏ। ଇଏ କର୍ପୂର ବାତାବରଣକୁ ଶୁଦ୍ଧ କରିବା ସହିତ ଇଏ କର୍ପୂର ଦେବାଦେବୀମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ କର୍ପୂର, ଏବଂ ଇଏ କର୍ପୂର ମଧ୍ୟ ଅନେକ ସ୍ଥାନରେ ଆପଣ ଦେଖିବେ କର୍ପୂରର ବୃକ୍ଷ ମଧ୍ୟ ରହିଥାଏ, କିନ୍ତୁ ଆମେ ଜାଣିପାରିନଥାଏ ଇଏ କର୍ପୂର ଗଛ କି କ'ଣ, ଅନେକ ସ୍ଥାନରେ ଥାଏ କର୍ପୂର ଗଛ, ଆଚାର୍ଯ୍ୟ ପୂଜା କରୁଛନ୍ତି, ଏପଟେ ଭଗବାନଙ୍କର ନାମ ମୁଖରେ ଉଚ୍ଚାରଣ କରାଯାଉଛି, ଏବଂ କରତାଳି ମଧ୍ୟ ବାଜୁଛି, ଆଉ ପ୍ରତ୍ୟେକ ପୂଜାରେ କର୍ପୂରର ଉପଯୋଗ କରାଯାଇଥାଏ, ଏବଂ କର୍ପୂର ବ୍ୟବହାର କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହୋଇଥାନ୍ତି। ଆମେ ଦେଖିବେ କର୍ପୂର ଆଳତୀ, ଏବଂ ଭଗବାନ ଶଙ୍କରଙ୍କର ସ୍ୱରୂପ ମଧ୍ୟ କର୍ପୂର ପରି, କର୍ପୂର ପୂରେଣ ମନୋ ହରେଣ, କର୍ପୂର ଦେବତାଙ୍କର ମନକୁ ହରଣ କରେ, ଏବଂ କର୍ପୂରରେ ଏପରି ଗୁଣ ରହିଛି କର୍ପୂରରେ, କର୍ପୂର ଆଉ କ'ଣ ପୂଜା ଘରେ ଥାଉ ନଥାଉ କିନ୍ତୁ କର୍ପୂର ନିଶ୍ଚିତ ଭାବରେ ରଖିବେ, କାରଣ କର୍ପୂର ହେଉଛି କୀଟନାଶକ। ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର କର୍ପୂର ପ୍ରତ୍ୟେକ କ୍ଷେତ୍ରରେ କର୍ପୂର ବ୍ୟବହାର କରାଯାଏ ଜଗନ୍ନାଥ ମହାପ୍ରଭୁ, ଏବଂ କର୍ପୂର ଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁଷ୍ପ ମାଳ ଫୁଲ ସବୁ ଲାଗିଗଲା ପରେ କର୍ପୂର ଟିକେ ଲାଗି ହୁଏ ମହାପ୍ରଭୁ, ପୁଷ୍ପାଳକ ସିଂହାରୀ ସେବକମାନେ କର୍ପୂର ଲାଗିଥାନ୍ତି, ଏପଟେ ପୁଷ୍ପ ମାଳାଟିକୁ ଆଳତୀ ଦାନୀରେ ପ୍ରଦାନ କରୁଛନ୍ତି, ଚନ୍ଦନ ଲେପନ କଲେ ତତ୍ପରେ ପୁଷ୍ପମାଳ, ଅର୍ଥାତ୍ ଖୁବ୍ କମ୍ ସମୟ ଭିତରେ ଆଳତୀ। ଦେଖନ୍ତୁ ଏପଟେ ଯାହା ପାଠ କରୁଥିଲେ
ପାଠ ମଧ୍ୟ ସମ୍ପନ୍ନ ହେଇକିରି ଘଣ୍ଟ ବର୍ତ୍ତମାନ ଧରିବେ ସମସ୍ତେ। କାରଣ ଘଣ୍ଟ ନାଦରେ କମ୍ପମାନ ହେବ ଏବଂ ଆଳତୀ ତୀର୍ଥରାଜ ଭଗବାନଙ୍କର ଆଳତୀ ଏବଂ ଘଣ୍ଟ ବାଜିବା ଦ୍ୱାରା ମଧ୍ୟ ଶବ୍ଦ ସ୍ୱତନ୍ତ୍ର ଯେଉଁ ଶବ୍ଦ ସେ ଶବ୍ଦ ଚତୁର୍ଦିଗକୁ ବ୍ୟାପ୍ତ ହେଇକିରି ବା ଯେତେ ସ୍ଥାନ ପର୍ଯ୍ୟନ୍ତ ବ୍ୟାପ୍ତ ହେବ ସେ ସ୍ଥାନରେ ଏକ ଅପୂର୍ବ ତରଙ୍ଗ ପ୍ରବାହିତ ହେବ ଆଧ୍ୟାତ୍ମିକ ତରଙ୍ଗ ଯେଉଁ ତରଙ୍ଗ ସମସ୍ତ ନକଳାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ତେଣୁ ଘଣ୍ଟନାଦର ମହିମା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଳତୀଦାନୀ ପ୍ରସ୍ତୁତ କିନ୍ତୁ କାହିଁକି ବିଳମ୍ବ ହେଉଛି ନା କର୍ପୂରକୁ ଚୂର୍ଣ୍ଣ କରାଯାଉଛି ବତୀ ଆଳତୀରେ ବତୀ ପ୍ରସ୍ତୁତ ବଳିତାରେ ଶୁଦ୍ଧ ଘିଅ ବ୍ୟବହାର କରାଯାଇ ଆଳତୀଦାନୀ ପ୍ରସ୍ତୁତ କିନ୍ତୁ ବର୍ତ୍ତମାନ କର୍ପୂରକୁ ଚୂର୍ଣ୍ଣ କରୁଛନ୍ତି ଆଉ ସେ କର୍ପୂର ଆଳତୀଦାନୀ ଉପରେ ଦେବେ କାହିଁକି ନା ଦେଖିବେ ଦୀପଟିଏ ଜଳୁଥିବ ଖୋଲା ଜାଗାରେ ମନ୍ଦିରମାନଙ୍କୁ ଆପଣ ଯାଇଥିବେ କର୍ପୂର ଟିକିଏ ଦୀପ ଅଗରେ ଲଗେଇଥିବେ କାହିଁକି ନା ଦୀପ ଲିଭିନଥାଏ ସହଜରେ କର୍ପୂର ଯଦି ରହିଥାଏ ଏବଂ ତତ୍କ୍ଷଣ ଅଗ୍ନି ସଂଯୋଗ କରିବା ନିମନ୍ତେ ଏହି କର୍ପୂରର ପରମା ଆବଶ୍ୟକ ରହିଛି ହୁମ ଟିକେ ହେଉଥିବ ଆଚାର୍ଯ୍ୟ କ'ଣ କରିବେ କର୍ପୂର ଟିକେ ଦେଇଦେଇଛି ଭଲ ଭାବରେ ଜଳିବେ ଅଗ୍ନି ତେଣୁ ଦେଖନ୍ତୁ କର୍ପୂର ମଧ୍ୟ ପଡ଼ିଗଲା ଚୂର୍ଣ୍ଣ ହେଇକିରି ତେଣୁ ଏ କର୍ପୂରଟି ରହିଥାଏ ନିଶ୍ଚିତ ଭାବରେ କାରଣ କର୍ପୂର ଅତ୍ୟନ୍ତ ପବିତ୍ର ଏବଂ ସେହି କର୍ପୂରକୁ ଦେଖିବେ କର୍ପୂର ଆଳତୀ ପରେ ପରେ ସେ କର୍ପୂରକୁ ଲିଭେଇ ଦିଆଯାଏ ଆଉ ଭକ୍ତଗଣ ତାକୁ ଆଖିରେ ଲଗେଇଥାନ୍ତି ଏବଂ ଏ କର୍ପୂରର ଏତେ ଗୁଣ ରହିଛି ଯେ କର୍ପୂର ଆଖିର କୁହାଯାଏ ସବୁ ମହିଳାଗୁଡ଼ିକୁ ମଧ୍ୟ ସଫା କରିଦେଇଥାଏ ଏବଂ ଏହା ମଧ୍ୟ ଗୋଟେ ବିଶ୍ୱାସ ରହିଛି ନେତ୍ର ରୋଗ ଯାହାର ଥାଏ ଜଗନ୍ନାଥ ମହାପ୍ରଭୁଙ୍କର କରାଯାଇଥିବା କର୍ପୂରରେ ଆଳତୀ ସେହି କର୍ପୂରକୁ ଟିକେ ଆଣିକରି ଆଖିରେ ଲଗେଇଥାନ୍ତି ଏବଂ ମନ୍ଦିର ଭିତରକୁ ଯିବେ ମାନେ ଆପଣ ଅବଶ୍ୟ ଆଖିରେ ଟିକେ କର୍ପୂର ଲଗେଇବେ କାରଣ ପୁରୀରେ ଏହା ସ୍ୱତନ୍ତ୍ର ପରମ୍ପରା ତେଣୁ ଏହି ପରମ ପବିତ୍ର କର୍ପୂର ଚୂର୍ଣ୍ଣ କରିକିରି ଉପରେ ଦିଆଗଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆପଣ ଦେଖିବେ ପ୍ରଥମେ କର୍ପୂର ଆଳତୀ ତାପରେ ବତୀ ଆଳତୀ କାହିଁକି ନା କର୍ପୂର ହେଉଛି କର୍ପୂର ଆଳତୀ ଦେଖିବେ ଇଏ ଯେଉଁ ଆଳତୀ ବର୍ତ୍ତମାନ ଆଚାର୍ଯ୍ୟ ସଂସ୍କାର କରୁଛନ୍ତି ଇଏ ଆଳତୀ ବୁଲାଯିବ ବୁଲାଯିବ ଅର୍ଥ ନା ଡାହାଣ ପଟକୁ ଚକ୍ରାକୃତିରେ ବୁଲେଇକିରି ଅର୍ପଣ କରିବେ ସେ ଆଳତୀ କିନ୍ତୁ କର୍ପୂର ଆଳତୀ ବୁଲେଇବାର ବିଧାନ ନାହିଁ ମନେ ରଖନ୍ତୁ କର୍ପୂର ଆଳତୀ ବା ବଳିତାରେ ଆମେ ଆଳତୀ କରୁଛୁ ସେ ଆଳତୀକି ଆମେ ଭଗବାନଙ୍କର ପାଦରେ ଚାରିଥର ନାଭିରେ ଦୁଇଥର ମୁଖରେ ଗୋଟିଏ ଥର ଇଏ ସମ୍ପୂର୍ଣ୍ଣ ରୂପରେ ସାତ ଥର ହେଲା ଏବଂ ସର୍ବାଙ୍ଗ ସର୍ବାଙ୍ଗ କହିଲେ ଭଗବାନଙ୍କର ସମସ୍ତ ଅଙ୍ଗ ମାନେ ସମସ୍ତ ପୁରା ସମ୍ପୂର୍ଣ୍ଣ ରୂପରେ ବିଗ୍ରହଙ୍କର ଚତୁଃପାର୍ଶ୍ୱକୁ ଆମେ ଆଳତୀ କରିବା ସର୍ବାଙ୍ଗ ସାତ ଇଏ ସାତ ସିଏ ସାତ ସମ୍ପୂର୍ଣ୍ଣ ଚଉଦ ଥର ଆଳତୀର ବିଧାନ ରହିଛି ଏବଂ ବଳିତା ଆଳତୀ ଆମେ ଚଉଦ ଥର ଏମିତି ବୁଲେଇକିରି ଅର୍ପଣ କରିଥାଉ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ ସମସ୍ତେ ପ୍ରଣାମ କରିଦେବା ମୋର ବାପା ମାଆ ଭାଇ ଭଉଣୀମାନେ ଯେଉଁମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ଶୁଭା ପ୍ରସାରଣରେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଯିଏ ଯେଉଁଠି ଅଛନ୍ତି ଆଜ୍ଞା ସେହି ଅବସ୍ଥାରେ ହାତ ଟିକେ ଯୋଡ଼ି ଦିଅନ୍ତୁ ତୀର୍ଥରାଜ ଭଗବାନଙ୍କୁ ମନ ମଧ୍ୟରେ ପ୍ରଣାମ କରିଦିଅନ୍ତୁ ଆପଣ ସିନା ଘରେ ବସିଛନ୍ତି ଆଜ୍ଞା କିନ୍ତୁ ମୁଁ ଜାଣିପାରୁଛି ଆପଣଙ୍କର ମନ ଅଛି ପୁରୀରେ ଆପଣ ଘରେ ରହିଥାଇପାରନ୍ତି ମୋର ବାପା ମାଆ ଭାଇ ଭଉଣୀମାନେ ଘରେ ଥାଇପାରନ୍ତି ଆଜ୍ଞା କିନ୍ତୁ ଆପଣଙ୍କର ମନ ଅଛି ପୁରୀରେ ମନ ଯେଉଁଠି ଥାଏ ବାସ୍ତବରେ ଆମେ ସେଇଠି ହିଁ ଥାଉ ତେଣୁ ଆପଣଙ୍କର ମନ ପୁରୀରେ ଅଛି ତୀର୍ଥରାଜ ଭଗବାନ ଭଗବାନଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣ ସମୁଦ୍ର କୂଳେ ଛିଡ଼ା ହେଇ ତେଣୁ ସେହି କଥାକୁ ଚିନ୍ତା କରି ହାତ ଟିକେ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ ହେ ତୀର୍ଥରାଜ ଜଗତର ମଙ୍ଗଳ ହେଉ ରତ୍ନାକର ସ୍ତବ ଗୃହ ଗୃହିଣୀଞ୍ଚ ପଦ୍ମା ରତ୍ନାକର ଭଗବାନଙ୍କର ଘର ଏ ସମୁଦ୍ର ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଘର ଲହଡ଼ି ଆପଣ ଦେଖୁଛନ୍ତି ଜୁଆର ଦେଖୁଛନ୍ତି ତେଣୁ ଭଗବାନ ଭଗବାନଙ୍କର ସେବା ପୂଜାରୀ କର୍ପୂର ଯେତେବେଳେ ଆଳତୀ କରିବେ ଆମେ ବତୀ ଆଳତୀ ସାଧାରଣତଃ କରୁଛୁ ଏବଂ ବର୍ତ୍ତିକା ଆଳତୀ ଇଏ ବର୍ତ୍ତିକା ଆଳତୀ ବୁଲେଇ ଆମେ ବୁଲେଇକିରି ପାଦରେ ଚାରି ନାଭିରେ ଦୁଇ ମୁଖରେ ଏକ ଏହିପରି ସାତ ଏବଂ ସର୍ବାଙ୍ଗ ସାତ ଚଉଦ ଥର ଆଳତୀର ବିଧାନ ରହିଛି
14 ଥର ଆମେ ଆଳତୀ କରିଥାଉ। କିନ୍ତୁ 14 ଥର କାହିଁକି ଆଳତୀ କରିଥାଉ ନା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଭଗବାନ। 14 ଭୁବନ ପାଟଣା ଏ ସର୍ବ ତୋହରି ରଚନା। ତେଣୁ 14 ଥର ଆଳତୀ କରାଯାଇଥାଏ, 14 ବ୍ରହ୍ମାଣ୍ଡର ନାୟକ, 14 ବ୍ରହ୍ମାଣ୍ଡର ଠାକୁର। ଏବଂ କିନ୍ତୁ କର୍ପୂର ଆଳତୀ କେବଳ ମୁଖରେ, ବା ଆମର ପଞ୍ଚରାତ୍ର ଆଗମ ଶାସ୍ତ୍ରରେ ରାମାନୁଜ ପରମ୍ପରାରେ ଆପଣ ଦେଖିବେ, ବାମପଟ ନେତ୍ରରେ ଟିକେ, ଡାହାଣ ପଟ ଆଖିରେ ଟିକେ, ବାମପଟ ଆଖି ଡାହାଣ ପଟ ଆଖି ଭଗବାନଙ୍କର, ଏବଂ ହୃଦୟ ପାଦ ଆୟୁଧ ଏହିସବୁକୁ କେବଳ କର୍ପୂର ଆଳତୀରେ ଟିକେ କେବଳ ଦେଖାଯାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାରେ କର୍ପୂର ସବୁ ପ୍ରତ୍ୟେକ ସ୍ଥାନରେ କର୍ପୂର ଆଳତୀ ବୁଲେଇବାର ବିଧାନ ନାହିଁ। ବତୀ ଆଳତୀ, ବଳିତା ଆଳତୀ, ତାକୁ ଆମେ ବୁଲେଇ ପାରିବା, କିନ୍ତୁ କର୍ପୂର ଆଳତୀ ସ୍ଥିର କରିକି ରଖାଯାଏ। କାହିଁକି ନା, ଇଏ ଭଗବାନଙ୍କର ଆରସି, ଆରସି କହିଲେ ଦର୍ପଣ, ପ୍ରଭୁ ଆଗ ମୁଖ ଦେଖିଲେ ଅଗ୍ନିରେ। ତେଣୁ ଆଳତୀର ଅନେକ ବିଧାନ ରହିଛି, ସେଥିପାଇଁ ପ୍ରଥମେ କର୍ପୂର ଆଳତୀ କରାଯାଇଥାଏ ଏବଂ ତାପରେ ବତୀ ଆଳତୀ କରାଯାଇଥାଏ। ତେଣୁ ଇଏ ଯେଉଁ ଆଳତୀ ଭଗବାନଙ୍କର କରାଯାଏ, ଏ ଆଳତୀର ଏପରି ମହିମା ରହିଛି ଏବଂ ଆଳତୀରେ ଏତେ ଶକ୍ତି ରହିଛି ଯେ ଆଳତୀକୁ ଭକ୍ତମାନେ ମଧ୍ୟ ପରିଶେଷରେ ସେ ଆଳତୀକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଆସନ୍ତୁ, ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତୀ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୋୟଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
जय जय जगन्नाथ, जय जय जगन्नाथ, जय जय श्री जगन्नाथ। भक्त माने पहुंच जाइछंती कोठी शंखनाभि मंडल रे बेनी नेत्र पखाळीबा। शंखनाभि मंडल रे भक्त माने आउ पहुंच जीवा पर महाप्रभुंकर आखि को देखि दउछंती। ये चका आखि केडे कमनीय आखि, केडे सुंदर आखि। संसार रे महाप्रभु को आखि ठारु आउ कहा आखि सुंदर। यही आखिरु सब आखि जात, यही आखिरु अनंत कोटि ब्रह्मांड। ये आखि जहाँ पर पड़ जा आज्ञा, जहाँ पर थरुटे महाप्रभु कृपा दृष्टि टे चाहदेवे। जगत को तो चाहते महाप्रभु, जहाँ को चाहदेवे कृपा दृष्टि यार मंगल हो कल्याण हो। ये मुख ठारु सुंदर मुख आ संसार कौटी अच्छी त्रिभुवन सुंदर महाप्रभु, त्रिभुवनर सामंत भगवान पतित पावन नारायण दर्शन आपण करुछंती। महाप्रभु पतित पावन रूप से सिंहद्वार रही सुंदर भाव आलतीर दर्शन आपण करुथिले। तीर्थराज भगवान आलती एवं पतित पावन नारायण आलती एवं जेतेबेले पतित पावन नारायण आलती आपण दर्शन करुथिले, सर्वप्रथमे देखिले पूजापंड सामंत महाभाग कर्पूर आलती अर्पण कले। कर्पूर दानी रे कर्पूर आलती रखी कर्पूर आलती जेतेबेले अर्पण करिछंती, कर्पूर आलती सरीजिबा परे अर्पण कले बती आलती। किंतु प्रथमे कर्पूर आलती, किंतु कर्पूर आलती परे बती आलती काहीं करा जाई थाए। प्रथमे काहीं कर्पूर आलती ना भगवानंकर कर्पूर आलती हूँ आरसी कर्पूर निरांजन। तेणु ये कर्पूर निरांजन बा आरसी बोली कह जाए। यही कर्पूर सर्वाधु आलती करा जाई थाए। अन्य स्थान रे आपण देखिए बती आलती रे बती